ଏଣିକି ସମସ୍ତେ ବିଚାରପତିମାନେ ବିଚାରପତି କରିବା ପୂର୍ବରୁ ନିଜର ସମ୍ପତ୍ତି ତାଲିକା ବିଚାରପତି ସମସ୍ତେ ସୁପ୍ରିମକୋର୍ଟକୁ ଦେବେ। ଏଣିକି ସୁପ୍ରିମକୋର୍ଟରେ ସମସ୍ତ ବିଚାରପତି ସାର୍ବଜନୀନ କରିବେ ସେମାନଙ୍କ ସମ୍ପତ୍ତି ତାଲିକା। ସୁପ୍ରିମକୋର୍ଟର ପୂର୍ଣ୍ଣ ଅଦାଲତ ନିଷ୍ପତ୍ତି ନେଇଛନ୍ତି ଯେ ବିଚାରପତିମାନେ କାର୍ଯ୍ୟଭାର ଗ୍ରହଣ କରିବା ମାତ୍ରେ ସେମାନଙ୍କର ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରିବା ଉଚିତ। ସିଜେଆଇ ଓ ବିଚାରପତିମାନେ ସ୍ୱେଚ୍ଛାକୃତ ଭାବରେ ସୁପ୍ରିମକୋର୍ଟ ୱେବସାଇଟରେ ସେମାନଙ୍କର ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରିବେ। ଏହି ଅବସରରେ ସୁପ୍ରିମକୋର୍ଟ ସିଜେଆଇଙ୍କ ସମେତ ମୋଟ 30 ଜଣ ବିଚାରପତି ସେମାନଙ୍କ ସମ୍ପତ୍ତି ବିବରଣୀ ସାର୍ବଜନୀନ କରିଛନ୍ତି ଓ ଏହାକୁ ଆଗକୁ କରିବେ ଓ ଯେକୌଣସି ବିଚାରପତି ଚେଞ୍ଜ ହୁଅନ୍ତି ବା ବଦଳ ହୁଅନ୍ତି ଓ ସେମାନଙ୍କର ସାର୍ବଜନୀନ ତାଙ୍କର ସମ୍ପତ୍ତି ତାଲିକା ସମ୍ପୂର୍ଣ୍ଣ ଭାବେ ପ୍ରଦାନ କରିବାକୁ ହାଇକୋର୍ଟ କୁହାଯାଇଛି।